ଆଜି ଆମେ କିଛି ମାର୍କେଟ କମ୍ପ୍ଲେକ୍ସ କୁ ବି ଫୋକସ୍ କରିଛୁ ହଷ୍ଟେଲ ସହିତ, ତା ସହିତ ରେଲୱେ ଏୟାରପୋର୍ଟ କୁ ମଧ୍ୟ ଷ୍ଟ୍ରେଙ୍ଗଥେନ୍ କରାହେଇଛି। ସମସ୍ତଙ୍କୁ ଅପିଲ ରହିବ ଯେ ଯେଉଁଟା ଆମର ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜର ୟୁଜ୍ କରିବା, ଗ୍ୟାଦରିଂ ନ କରିବା ପାଇଁ, ସେଇଟା ପୁଣି ବିଏମ୍ସି ତରଫରୁ ସମସ୍ତଙ୍କୁ ଅପିଲ କରିବୁ। ଏବଂ ଯେହେତୁ ଟେଷ୍ଟିଂ ବଢ଼ୁଛି, ସେଥିପାଇଁ ବୋଧେ ନମ୍ବର ଟିକେ ଅଧିକା କାଲି ଡିଟେକ୍ଟ ହେଇଛି, ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକା ଟେଷ୍ଟିଂ କରାହେବ, ଆଉ ଅଧିକା 3ଟା ଟିମ୍ ଆହୁରି ଫର୍ମେସନ୍ କରାଯାଉଛି, ତ ନମ୍ବର ନିଶ୍ଚୟ ବଢ଼ିବ, ଟେଷ୍ଟିଂର ନମ୍ବର ବଢ଼ାଯାଉଛି। ନାଇଁ, ଆମେ ଜାଭିଅରେ କିଛି ଅଧିକା ବାହାରିଥିଲା, ତାପରେ ଆଉ ଅନ୍ୟ ଇନଷ୍ଟିଚ୍ୟୁସନରେ ଆମେ ସେତେ ଅଧିକା ବାହାରି ନାହାନ୍ତି, ତଥାପି ଆମେ ଫୋକସ୍ କରିଛୁ, ସବୁଯାକ ଇନଷ୍ଟିଚ୍ୟୁସନ ଯାକ ଫୋକସ୍ କରୁଛୁ, ଯେଉଁଠି ହଷ୍ଟେଲରେ ରହୁଛନ୍ତି ସେଇଠି ଫୋକସ୍ କରିଛୁ। ଆଜି ମାର୍କେଟ ଏରିଆ ମଧ୍ୟ କିଛି ମଲ୍ ଆଉ ମାର୍କେଟ କମ୍ପ୍ଲେକ୍ସ ଯାକ ମଧ୍ୟ ଫୋକସ୍ କରାହେଇଛି, ଆଜି ଟେଷ୍ଟିଂ କରାଯାଉଛି, ଏବଂ ଆଗାମୀ ଦିନରେ ସବୁଯାକ ହଷ୍ଟେଲ ରାଣ୍ଡମଲି ଯେଉଁ କରାହଉଛି, ହଷ୍ଟେଲ ଏବଂ ମାର୍କେଟ ପ୍ଲେସ୍ ଆଉ ମଲ୍ ସମସ୍ତଙ୍କୁ ଟେଷ୍ଟିଂ କରାଯିବ। ସାର୍, ଯେହେତୁ ରାଜ୍ୟ ବାହାରର ପଞ୍ଜାବ ଏବଂ ମହାରାଷ୍ଟ୍ରରୁ ବେଶୀ ଆସୁଛନ୍ତି, ପ୍ରବାସୀ ଅଛନ୍ତି, ସେପଟେ ସ୍ଥିତି ସଙ୍ଗୀନ ଅଛି, ତ ସେଇଥିପାଇଁ ଆଉ କିଛି ବ୍ୟବସ୍ଥା ନାଇଁ? ଯେତିକି ଆସୁଛନ୍ତି ଆମେ ତ ଷ୍ଟେସନ ଆଉ ଏୟାରପୋର୍ଟରୁ ଦେଖିଛୁ, ମାନେ ଓଡ଼ିଶାକୁ ଯେତିକି ଆସୁଛନ୍ତି ତା ଦେହରେ ବେଶୀ କିଛି ଅଧିକା ବାହାରି ନାହାନ୍ତି, ତଥାପି ସେମାନଙ୍କୁ ଆମେ ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନରେ ଆମେ ଅଧିକା ଟାଇଟ୍ କରିଛୁ, ଆଉ ସେଇ ହିସାବରେ ଟିମ୍ ଅଧିକା ନିୟୋଜିତ କରାହେଇଛି, ଏବଂ ଥର୍ମାଲ ସ୍କ୍ରିନିଂ ଆଉ ଟେଷ୍ଟିଂ ମଧ୍ୟ ଚାଲିଛି। ସାର୍, କିଛି କ୍ୱାରେଣ୍ଟାଇନ୍ ସେଣ୍ଟର ବର୍ତ୍ତମାନ ବଢ଼ିବ କି? ଆଉ ବର୍ତ୍ତମାନ ଯେତିକି ସିଚୁଏସନ୍ ଅଛି ଆମେ ନଜରରେ ରଖିଛୁ, ଯଦି ଦରକାର ହୁଏ ବଢ଼ାଯିବ। ସାର୍, ଭ୍ୟାକ୍ସିନ ଯେହେତୁ ବର୍ତ୍ତମାନ ଏପ୍ରିଲ ଏକରୁ ସମସ୍ତଙ୍କ ପାଇଁ ହୋଇଯିବ 45 ବର୍ଷ ଉର୍ଦ୍ଧ, ସେଥିପାଇଁ ଭ୍ୟାକ୍ସିନ ବର୍ତ୍ତମାନ ଆପଣଙ୍କ ଷ୍ଟାଟସ? ଭ୍ୟାକ୍ସିନ ସେଣ୍ଟର ଆମେ ଆପଣମାନେ ଦେଖିଥିବେ ଯେ ଅଲରେଡ଼ି ଆମର ସବୁ ଗଭର୍ଣ୍ଣମେଣ୍ଟ ୟୁପିଏସ୍ସି ପ୍ଲସ୍ ପ୍ରାଇଭେଟ ହସ୍ପିଟାଲ ବି ଗୁଡ଼ାଏ ହେଇଗଲାଣି, ତ କୌଣସି ଯେତେ ଅଧିକା ଲୋକ ହେଲେ ବି ଆମ ପାଇଁ ଭ୍ୟାକ୍ସିନେସନ ପାଇଁ କୌଣସି ଅସୁବିଧା ନାହିଁ।